ୱେଲକମ୍ ଟୁ ମିମିଆନ୍ ବାବାସ୍ କେୟାର। ଆମ ଦେଶର ନାମ କ'ଣ? ଭାରତ। ଭାରତର ଜାତୀୟ ଫୁଲର ନାମ କ'ଣ? ପଦ୍ମ। ଭାରତର ଜାତୀୟ ଫଳର ନାମ କ'ଣ? ଆମ୍ବ। ଭାରତର ଜାତୀୟ ଗଛର ନାମ କ'ଣ? ବରଗଛ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ଭାରତର ଜାତୀୟ ନଦୀର ନାମ କ'ଣ? ଗଙ୍ଗା ନଦୀ। ଭାରତର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ଭାଷା କ'ଣ? ହିନ୍ଦୀ। ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା। ଜନଗଣ ମନ କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ତାଜମହଲ କେଉଁଠାରେ ଅବସ୍ଥିତ? ଆଗ୍ରାଠାରେ। କବି ସମ୍ରାଟ ଉପାଧି କିଏ ପାଇଥିଲେ? ଉପେନ୍ଦ୍ର ଭଞ୍ଜ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ। ଭାରତର ରାଜଧାନୀର ନାମ କ'ଣ? ନୂଆଦିଲ୍ଲୀ। ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। Thanks for watching.